କହିବାକୁ ଚାହୁଁଛି କି ଫାଇନାଲି ଇନଷ୍ଟାଗ୍ରାମ ଚୋର ଧରା ପଡ଼ିଗଲା। ତ କେମିତି ଧରା ପଡ଼ିଲା, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। ହାଏ ଫ୍ରେଣ୍ଡସ୍, ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ସୁଚି ଲାଇଫଷ୍ଟାଇଲକୁ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ମୁଁ କହିବାକୁ ଚାହୁଁଛି କି ଫାଇନାଲି ଇନଷ୍ଟାଗ୍ରାମ ଚୋର ଧରା ପଡ଼ିଗଲା। ତ କେମିତି ଧରା ପଡ଼ିଲା, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। ଭିଡ଼ିଓକୁ ଚାଲୁ କରିବା ପୂର୍ବରୁ ଆପଣଙ୍କୁ ମୁଁ କହୁଛି, ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ ଆଉ ଗୋଟେ ସୁନ୍ଦର କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ତ ଟପିକକୁ ଆସିବା। ତ ଟପିକ୍ ଏ ଯେ ଚୋର ଧରା ପଡ଼ିଗଲା। ଫାଇନାଲି ଫାଇନାଲି ଇନଷ୍ଟାଗ୍ରାମ ଚୋର ଧରା ପଡ଼ିଗଲା। ତ ଚୋର କେମିତି ଧରା ପଡ଼ିଲା, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। ତ ଫାର୍ଷ୍ଟ ଅଫ୍ ଅଲ୍, ଚୋର ଆମକୁ ଯେଉଁ ଇନଷ୍ଟାଗ୍ରାମ ଚୋର, ଯେଉଁ ହ୍ୟାକ୍, ଯିଏ ଆମ ନାଁରେ ଗୋଟେ ଆକାଉଣ୍ଟ ଖୋଲିକିନା ଆମ ଫ୍ରେଣ୍ଡସ୍ ମାନଙ୍କୁ, ଆମ ରିଲେଟିଭ୍ ମାନଙ୍କୁ ହଇରାଣ କରୁଥିଲା, ତା ନିଜ ମୁହଁରେ ସିଏ ନିଜେ ମାନିଲା କି ସିଏ ଏ ଜିନିଷ କରିଥିଲା। ତ କ'ଣ ପାଇଁ କରିଥିଲା, ତ ମୁଁ କହୁଛି ଶୁଣ। ପ୍ରକାର ସେ ପ୍ଲାନ୍ କରିଛି, ମାନେ ଆପଣ ବି ଭାବି ପାରିନଥିବେ। ତ ଜିନିଷ କ'ଣ ହେଇଛି ନା, ସିଏ ଆମ ନାଁରେ ଗୋଟେ ଆକାଉଣ୍ଟ ଯେଉଁ ଖୋଲିଥିଲା, ତ ସେ ମାନେ ସୁଚିଙ୍କ ନାଁରେ ଯେଉଁ ସେ ଆକାଉଣ୍ଟ ଖୋଲିଥିଲା ଆଉ ତାଙ୍କ ପ୍ରୋଫାଇଲ୍ ପିକ୍ଚର ବି ରଖିଥିଲା ଆଉ ଦୁଇ ଚାରିଟା ଭିଡ଼ିଓ ଡାଉନଲୋଡ୍ କରିକିନା ଇନଷ୍ଟାରୁ, ଯାହାକି ସେଇ ଆକାଉଣ୍ଟରେ ସେ ରଖିଥିଲା। ତ ସେ ବର୍ତ୍ତମାନ ଧରା ପଡ଼ିଯାଇଛି। ତ ନିଜେ ହିଁ ତାହାରି ମୁହଁରେ କହିଛି। ତ ଆଉ ଆପଣଙ୍କୁ ସସ୍ପେନ୍ସ ରଖୁନି ଜିନିଷଟା କ'ଣ ଥିଲା। ତ ଜିନିଷ ଏଇଆ ଥିଲା କି ସିଏ ଆକାଉଣ୍ଟଟା ଖୋଲିଥିଲା ଏଇଥିପାଇଁ କି ସିଏ ଯେଉଁ ଝିଅକୁ ଭଲ ପାଉଛି, ତ ତା ସହିତ କଥା ହେବା ପାଇଁ। କାରଣ ତା ବାପା ତାକୁ ପ୍ରୋଟେକ୍ସନ୍ ଦେଇକି ରଖିଛି, ମାନେ ତା ବାପା ତା ସହିତ କଥା କରିଦେଉନି ଯେ କି ସିଏ ତାକୁ ଭଲ ପାଉଛି। ତ ଜିନିଷ ହେଉଛି, ସିଏ ଆକାଉଣ୍ଟ ଜରିଆରେ ଆଉ ସେ ତା ସହିତ କଥା ହେବା ପାଇଁ, ସେ ମାନେ ଗୋଟେ ଝିଅ ପିଲା, ଝିଅ ପିଲା ସହିତ ତ କଥା ହେଇପାରିବ ନା। ତ ସିଏ ଝିଅ ପିଲା ଆକାଉଣ୍ଟ ଖୋଲିକି ତା ସହିତ କଥା ହେବା ପାଇଁ ତ ଆ ନାଁରେ ଆକାଉଣ୍ଟଟା ଖୋଲିଥିଲା। ତ ସେ ନିଜେ ହିଁ ମାନିଲା। ତ କ'ଣ କ'ଣ ମେସେଜ ସେ କରିଥିଲା, ମୁଁ ଆପଣଙ୍କୁ ସ୍କ୍ରିନରେ ଦେଖାଉଛି। ଆପଣ ଏଇ ଦେଖନ୍ତୁ, ସେ କ'ଣ କ'ଣ ଚାଟିଂ ଆମ ସହିତ କରିଥିଲା। ତ ସେ ନିଜେ ହିଁ କହିଲା କି ଏ ଜିନିଷଟା ଥିଲା। ଆଉ ଆମେ ଯେତେବେଳେ ତାକୁ କହିଲୁ କି ଆମେ ସାଇବର ସାଇବର କ୍ରାଇମ୍, ଆମେ ତୋ ନାଁରେ ଗୋଟେ ପୋଲିସ ରିପୋର୍ଟ କରିବୁ ଆଉ ତୋ ନାଁରେ ଗୋଟେ ଏଫଆଇଆର ଦେବୁ, ତ ସିଏ ନିଜେ ତା ଆଡ଼ୁ ଡରିକି କହିଲା କି ସେ ଯେଉଁଥିପାଇଁ ଆଇଡି ଖୋଲିଥିଲା, ତାର ସେ କାମ ହେଇଯାଇଛି ଆଉ ମୁଁ ବର୍ତ୍ତମାନ ଆଇଡିକୁ ବ୍ଲକ୍ କରିଦେଉଛି। ତ ଡରରେ ସିଏ ବର୍ତ୍ତମାନ କହିଦେଲା ସବୁ କଥା। ଆଉ ତ ଦେଖନ୍ତୁ କ'ଣ କ'ଣ ମେସେଜ ସେ କରିଥିଲା। ତ ଆପଣ ଦେଖୁଛନ୍ତି କିଭଳି ଭାବରେ ସେ ମେସେଜ କରିଛି। ସେ ଗୋଟେ ନମ୍ବର ସେଣ୍ଡ କରିଥିଲା, ଯେଉଁଟାକି ସେ ଝିଅର ବାପାର। ତ ତାକୁ ଆମେ ଫୋନ୍ ଯେତେବେଳେ ଲଗେଇଲୁ, ସେ କହୁଛି, "ମୁଁ ସେ ବିଷୟରେ କିଛି ଜାଣିନି, ତମେ କିଏ କହୁଛ?" ଆମେ ଭାବିଲୁ କି ସେଇଟା ତା ନମ୍ବର ବୋଲି। ତ ତାକୁ କହିଲେ, ସିଏ ତ ଜାଣିନାହାନ୍ତି ନା କିଛି। ତାପରେ ଜଣାପଡ଼ିଲା କି ସେଇଟା ତାଙ୍କ ତା ଝିଅଙ୍କ ଯେଉଁ, ତାପରେ ଜଣାପଡ଼ିଲା ସେ ଯେଉଁ ଝିଅର ବାପାର ନମ୍ବର ସେ ଦେଇଥିଲା। ତ ମାନେ କେଉଁ ଭଳିଆ ସିଏ, ମାନେ କେତେ ଚୋରଙ୍କ ଭଳିଆ କାମ କରୁଥିଲା। ତାପରେ କହୁଥିଲା କି ତୋ ଶାଶୁଘର ପାଖରୁ ମୋତେ ଜଣେ କହିଥିଲା କି ତୋ ନାଁରେ ଆଇଡ଼ି ଖୋଲିବା ପାଇଁ। ତାକୁ ତାପରେ ବହୁତ ପଚାରିଲାଠୁ ପୁଣି କହିଲି, "କିଏ ସେ, କୁହ, କିଏ କହିଥିଲା?" ତାପରେ କହିଲା ନା। ମାନେ ବହୁତ ହୁସିଆରରେ କାମ କରୁଥିଲା ସିଏ। ତାପରେ ବହୁତ ଥର ତାକୁ ପଚାରିଲା, ତ କହିଲା, "ଆଉ ମୁଁ ଡ୍ୟୁଟି ଯାଉଛି, ଫୋନ୍ ରଖ ଏବେ।" ଆଉ ମୋ ସାଙ୍ଗ ଖୋଲିଥିଲା, ମୁଁ ସେ ଆଇଡ଼ି ଖୋଲିନି। ଆଉ ତାକୁ କହିଲା, "ତୁ କେମିତି ଆଇଡ଼ି ଖୋଲିଲୁ, କ'ଣ କଲୁ?" ତାକୁ ଏସବୁ ପଚାରିଲାଠୁ ସେ ମନା କଲା। ତାପରେ କହୁଛି, "ମୁଁ ଯେଉଁ କାମ ପାଇଁ ଆଇଡ଼ି ଖୋଲିଥିଲି, ମୋର ସେଇ କାମ ହେଇଗଲା ଆଉ ମୋର ଆଇଡ଼ି ଦରକାର ନାହିଁ।" ମାନେ ସେ ଝିଅ ସହିତ କଥା ହେବା ପାଇଁ। ଆଉ ତ ଆମେ କହିଲୁ, ତୋ ନାଁରେ ଆମେ କେସ୍ ଦେଇଛୁ ସାଇବର କ୍ରାଇମ୍ରେ। ତାପରେ ସେ କହୁଛି, "ହଁ, କେସ୍ ଦିଅ। ଆଉ କେସ୍ ଦେଇଛୁ ଯଦି ଭଲ କରିଛୁ, ଏ ଆଇଡ଼ିକୁ ମୁଁ ବ୍ଲକ୍ କରିଦେଉଛି।" ଏଭଳି କଥା କହିଲା ସେ। ତାପରେ ତାକୁ ବାରମ୍ବାର ପଚରା ହେଲା, "ତୁ କ'ଣ ପାଇଁ ଏସବୁ କାମ କରୁଥିଲୁ? ହଁ, ତୋର କ'ଣ ମାନେ ଆଉ କାହାକୁ ପାଇଲୁନି, ଆମକୁ ପାଇଲୁ?" ତ ଏଇ ଜିନିଷ ତାକୁ ପଚାରିଲାଠୁ ସେ କହୁଛି, ଆଉ ମୋର କାମ ହେଇଯାଇଛି, ଏ ଆଇଡ଼ିକୁ ମୁଁ ବ୍ଲକ୍ କରିବି, ଆଉ ମୁଁ ଏ ଆଇଡ଼ି ଖୋଲିନଥିଲି, ମୋ ସାଙ୍ଗ ଏ ଆଇଡ଼ି ଖୋଲିଥିଲା, ଏସବୁ କହିଲା। ତାପରେ ବାରମ୍ବାର ସେ କଥା କହୁଛି କି ହଁ, ମୁଁ ଯେଉଁ କାମ ପାଇଁ ଖୋଲିଥିଲି, ସେ କାମ ମୋର ହେଇଗଲା। ତାକୁ ବାରମ୍ବାର ବହୁତ କଥା ପଚାରିଲା ଠାରୁ ତାପରେ କହିଲା, ତାପରେ ଆଇଡ଼ିଟାକୁ ସେ ଦେଖନ୍ତୁ ବ୍ଲକ୍ କରିଦେଲା। ଆଉ ନିଜେ ବି ଯିଏ ଜଣେଇଲା କି ଏଇ ଜିନିଷ ତା କରିଥିଲା ଆମ ସହିତ ବୋଲି। ଆଉ ମେସେଜ କରନି, ମୁଁ ବ୍ଲକ୍ କରୁଛି ଆଇଡ଼ିକୁ। ତାପରେ ଏଠି ଲେଖିଛି, "ମୋତେ ଧରିବାକୁ ଟ୍ରାଏ କରୁଛୁ।" ତ ଆପଣମାନେ ଦେଖିଲେ କୋଉଭଳି ଭାବରେ ସେ ମେସେଜ କରିଥିଲା ଆଉ କୋଉଭଳି ଭାବରେ ଚାଲାକି ସେ ଦେଖାଉଥିଲା। ତ ଆପଣମାନେ ତ ଦେଖିଲେ। ତ ଆପଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି ତ କିଛି ଲୋକଙ୍କୁ ଏଭଳି ଭାବରେ, ମାନେ ଆପଣଙ୍କ ପାଖକୁ ଯଦି ଏଭଳି ଭାବରେ ମେସେଜ୍ ଆସୁଛି ଆଉ କିଏ ବି ଯଦି ଆପଣଙ୍କ ରିଲେଟିଭ୍ର ହଇରାଣ କରୁଛନ୍ତି, ତ ତାକୁ ରିପ୍ଲାଏ ଦେବା ପୂର୍ବରୁ ଆପଣ ଜାଣନ୍ତୁ ସତ କ'ଣ, ସତ ଆଇଡ଼ି କି ଫେକ୍ ଆଇଡ଼ି କି ତମ ସହିତ କିଏ ଫ୍ରଡ଼୍ କରୁଛି। ତ ସେସବୁ ଜାଣିକି ଜଣଙ୍କ ସହିତ ଆପଣ କଥା ହେବା ପାଇଁ ଚେଷ୍ଟା କରନ୍ତୁ। ତ ଆଜି ପାଇଁ ଏତିକି ଭିଡ଼ିଓ। ଆପଣଙ୍କୁ ଏ ଜିନିଷ ଜଣାଇବାର ଥିଲା, ନିହାତି ଆପଣଙ୍କୁ ଜଣାଇବାର ଥିଲା ମୋର ନିହାତି, କାରଣ ଏ ଜିନିଷ ଆପଣ ଜାଣିଲେ କି ଆପଣଙ୍କ ସହିତ ଆଗକୁ ଏଭଳି ଭାବରେ ଘଟଣା ନ ଘଟୁ, ଆପଣଙ୍କ ସହିତ ଏଭଳି ଘଟଣା ନ ଘଟୁ କି ଫ୍ୟୁଚରରେ କି ମୋ ଭଳି ଆପଣଙ୍କୁ ସେଇ ଜିନିଷର ସମ୍ମୁଖୀନ ହେବାକୁ ପଡ଼ୁ। ତ ପ୍ଲିଜ୍ ଏ ଜିନିଷକୁ ଆପଣମାନେ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍, ତ ଆଗକୁ ଏଭଳି ଜିନିଷ ଯେମିତି ନ ହଉ। ଆଉ ବାଏ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ଗୋଟେ ଛୋଟ କମେଣ୍ଟ କରିଦେବେ ଆଉ ଲାଇକ୍ କରିଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ ଏଠି ରଖିବା। ନମସ୍କାର, ବାଏ।